ଛାଡ଼ି ଦେଲେ ମୁଁ ତମେ ବର କାମ ନେଲେ ବର ଶର୍ମିଷ୍ଠାଙ୍କ ସଫଳତା ଜାତୀୟ ସ୍ତରରେ କମାଲ ଦେଖାଇଲେ ଓଡ଼ିଆ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଢେଙ୍କାନାଳ ଝିଅ ଢେଙ୍କାନାଳ ମାଟି ପାଇଁ ଆଣିଲେ ଗୌରବ କୁହାଯାଏ ତୁଳସୀ ଦୁଇପତ୍ରରୁ ବାସେ ଠିକ୍ ସେହିପରି ଶର୍ମିଷ୍ଠାଙ୍କ କାହାଣୀ ଢେଙ୍କାନାଳ ଜିଲ୍ଲାର ସପ୍ତମ ଶ୍ରେଣୀର ଝିଅ ଶର୍ମିଷ୍ଠା ସୁପ୍ରରାଜ ଭୂୟାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି ପିରିୟଡିକ୍ ଟେବୁଲରେ ଥିବା 118 ଏଲିମେଣ୍ଟକୁ ମାତ୍ର 18.55 ସେକେଣ୍ଡରେ କହି ସେ ହାତେଇଛନ୍ତି ଏହି ସଫଳତା ଶର୍ମିଷ୍ଠା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରଙ୍ଗ ଗ୍ରାମର ଶତ୍ରୁଘ୍ନ ଭୂୟାଙ୍କ ବଡ଼ ଝିଅ ସେ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ତେବେ କରୋନା ପାଇଁ ଘରେ ରହି ନିଜର ପ୍ରସ୍ତୁତି କରି କିପରି ପିଲାମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ତାହା ସେ ଦୀର୍ଘ ଏକ ମାସ ପୂର୍ବରୁ ସୋସିଆଲ ମିଡିଆରୁ ଦେଖିବାକୁ ପାଇଥିଲେ ଆଉ ସେହି ଦିନଠାରୁ ସେ ଏହି ସ୍ଥାନ ହାସଲ ପାଇଁ ଚେଷ୍ଟା ଚଳାଇଥିଲେ ଆଉ ଶେଷରେ ଗତ ଅକ୍ଟୋବର 11 ତାରିଖରେ ସେହି ସଫଳତାର ଶୀର୍ଷ ଛୁଇଁଥିଲେ ତେବେ ମଙ୍ଗଳବାର ପୋଷ୍ଟାଲ ଦ୍ୱାରା ତାଙ୍କୁ ଏହି ବିଜେତା ପୁରସ୍କାର ମିଳିଛି ସେପଟେ ବଡ଼ ହୋଇ ଶର୍ମିଷ୍ଠା ପ୍ରଶାସନିକ ସେବା ଭଳି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଲୋକସେବା କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏସିଆ ଓ ଗିନିସ୍ ବୁକ୍ରେ ରେକର୍ଡ ପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଥିବା କହିଛନ୍ତି ଆଉ ମୁଁ ଯେମିତି ସୋସିଆଲ ମିଡ଼ିଆରେ ଯେମିତି ହେଉଛି ସେଇଠୁ ପ୍ରେରଣା ପାଇଥିଲି ଆମ ବାପା ମାଆ ମୋତେ ସେମାନେ ପ୍ରେରଣା ଦେଇଥିଲେ କରିବା ପାଇଁ ମୁଁ 18 ସେକେଣ୍ଡ 55 ମିଲିୟନ୍ ସେକେଣ୍ଡରେ କରିଥିଲି ଏପରେ କ'ଣ ଲକ୍ଷ୍ୟ ରଖିଛନ୍ତି ତାପରେ ଲୋକସେବା କିପରି କରିବି ଏପାଇଁ ବଡ଼ ପ୍ଲାଟଫର୍ମ ଦରକାର ହେଉଛି ତ କିମ୍ବା ଓଏଏସ୍ କିମ୍ବା ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛି ଏଥିରେ ମୋର ଖାଲି ନୁହେଁ ଅନ୍ୟମାନଙ୍କର ବି ସହଯୋଗ ଅଛି ତାଙ୍କର ଟ୍ୟୁସନ୍ ଟିଚର୍ ଅଛନ୍ତି ସେ ସ୍କୁଲର ଟିଚରମାନେ ଅଛନ୍ତି ମ୍ୟାଡ଼ାମମାନେ ଅଛନ୍ତି ସେମାନଙ୍କର ବି କିଛି ଅଛି ତାପରେ ଏମିତି ବି କହିଲେ ଭାରତର ସାରା ଭାରତ ବା ସାରା ପୃଥିବୀ କହିଲେ ବି କିଛି ଭୁଲ ହେବନି କାହିଁକିନା ସେ ଯେଉଁ ଆମର ଯେଉଁ ମାଧ୍ୟମ ଅଛି ୟୁଟ୍ୟୁବ୍ ଯେଉଁ ମାଧ୍ୟମ ଅଛି ସେ ମାଧ୍ୟମକୁ ସେ ଦେଖିଛି ଆକ୍ଚୁଆଲି ସେ ଦେଖିଲା ପରେ ସେ ଯେଉଁ ଅପ୍ ଲେବୁଲର କ୍ଲାସ୍କୁ ପାଠ ପଢ଼େ ସେ ତ ଫଲୋ କରିଛି ପିରିୟଡ଼ିକ୍ ଟେବୁଲ୍ଟା ମନେ ରଖିବାକୁ ପଡ଼େ ତ ସେତେବେଳେ ସେ ମନେ ରଖିଛି ପ୍ରଥମେ ତାପରେ ସେ କେତେବେଳେ ପାଇଛି କେମିତି ଯେ ପିରିୟଡ଼ର ଯଦି ସ୍ପିଡ଼ିଲି କୁହାଯାଏ ତେବେ ହୁଏତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବ କାରଣ ଏମିତି ବି ପିଲା ପୂର୍ବରୁ କରିଛନ୍ତି ଯେଉଁଟାକି ଯେତିକି ସେକେଣ୍ଡ ସେ ନେଇଛନ୍ତି ତାଠୁ କମ୍ ସମୟ ପରେ ଇଏ ଚେଷ୍ଟା କରିଛି ମୁଁ କରିବା ପାଇଁ ଆଉ ସେ ବି ସକ୍ସେସ୍ ହେଇଯାଇଛି ଯେଉଁଟାକି 18.55 ମିଲିସେକେଣ୍ଡରେ ସେ କରିପାରିଛି ମୁଁ ଖୁସି ତ ଅଛି ଲାଗୁଛି ତା ବାପାଙ୍କର ପ୍ରେରଣା ତା ଛୋଟ ଛୁଆ ସେ ତ କିଛି ଜାଣିନି ଦେଖିନା ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ସେ କହିଛି ଛୋଟ ଛୁଆ ସେତେ କିଛି ଜାଣିନି ଯେହେତୁ କରିଛି ଖୁସି ବି ଲାଗୁଛି ତେବେ ଶର୍ମିଷ୍ଠାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାରଠାରୁ ଆରମ୍ଭ କରି ବନ୍ଧୁ ପରିଜନଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଖୁସି ଥିବାବେଳେ ସେ ପଢ଼ୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପାଇଁ ବେଶ୍ ଗର୍ବିତ ବୋଲି କହିଛନ୍ତି ଏବଂ ସେ ବି ମଧ୍ୟ ଏତିକି ପ୍ରତିଭା ନୁହେଁ ସେ ଆମର ନବୋଦୟ ପାଇଛନ୍ତି କିନ୍ତୁ ସ୍କୁଲ ଛାଡ଼ି ଯାଇନାହାନ୍ତି ଆଦର୍ଶ ପାଇଛନ୍ତି ତଥାପି ସ୍କୁଲ ଛାଡ଼ି ଯାଇନାହାନ୍ତି ତେଣୁ ଏମିତି ଛାତ୍ରୀ ପାଇ ଆମେ ତା ପାଇଁ ବହୁତ ଗର୍ବ ଅନୁଭବ କରୁ ଆମର ଶର୍ମିଷ୍ଠା ସୁପ୍ରାଜ ଭୂୟାଁ ଯିଏକି ଆମ ବିଦ୍ୟାଳୟର ଜୁଏଲ୍ ତାର ସବୁବେଳେ ଏକ୍ସଟ୍ରା ଆକ୍ଟିଭିଟି ବର୍ତ୍ତମାନ ଆମେ ଅନୁଭବ କରୁ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିକି ସେ ବର୍ତ୍ତମାନ ବ୍ଲକ୍ ସ୍ତର ବି ନାମ କରିଛନ୍ତି ଆମେ ଭାବିଛୁ ସେ ନିଶ୍ଚିନ୍ତ ତୁଳସୀ ଦୁଇପତ୍ର ଆସିଲା ପରେ ଆମେ ପ୍ରଥମତଃ ଦେଖିଛୁ ସେ କିଛି ଅଲଗା ଆଇକ୍ୟୁ ତାର ରହିଛି ଭବିଷ୍ୟତରେ ବି ନାଁ କରିବ ତେଣୁ ଏଇଟା ମୁଁ ଆଶା ବି ନିଶ୍ଚୟ ରଖିଥିଲି ଯେ ଆମ ବିଦ୍ୟାଳୟ ସେ କିଛି ନାଁ କରିବ ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସପ୍ତମ ଶ୍ରେଣୀର ଝିଅ ଶର୍ମିଷ୍ଠାଙ୍କର ଏହି ସଫଳତା ପାଇଁ ତାଙ୍କୁ ଅର୍ଗସ୍ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସେ ଆଗକୁ ଏମିତି ସଫଳତାର ସିଡ଼ି ଚଢ଼ି ଚାଲନ୍ତୁ ଏହା ହିଁ କାମନା ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍